ନମସ୍କାର, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି। ଚାଲନ୍ତୁ ଆଜିର ଆମର ପୂଜାର ସ୍ପେଶାଲ୍ ଖାଦ୍ୟ ଖାଇବା ସବୁ କ'ଣ। ଏବେ ଗୁଗୁ ଆସିଲା, ଆଉ ଗୁଗୁକୁ ଅଲରେଡ଼ି ଗାଧୁଆ ପାଧୁଆ କରିଦେଇଛି, ଆଉ ତାକୁ ବି ରେଡ଼ି କରିଦେଉଛି। ତା ଚାଲି ତାକୁ ଟିକେ ରେଡ଼ି କରିଦେବି, ରେଡ଼ି କରିଦେବା। ଆଉ କ'ଣ କ'ଣ ରୋଷେଇ ହେଉଛି ଆଜି ଦେଖିବା, ଆଜି ସ୍ପେଶାଲ୍ କ'ଣ, ଚାଲନ୍ତୁ ଦେଖିବା। ଆଉ ଗୁଗୁ ଆମର ନ୍ୟୁ ସାର୍ଟ, ଗୁଗୁର ନ୍ୟୁ ସାର୍ଟ ବୋଲୋ। ଋଷି ଭାଇ ସ୍କୁଲ ଯାଇଛି, ପ୍ୟାଣ୍ଟ ହଉନି, ଆଉ ଟିକେ ଟାଇଟ୍ କରିଦବା। ସ୍କୁଲରୁ ଆସିଲା, ସ୍କୁଲ ଡ୍ରେସ୍ ହେଉଛି, ସ୍କୁଲକୁ ପିନ୍ଧି ଯାଇଥିଲା ୟୁନିଫର୍ମ। ଏବେ ତ ସମସ୍ତେ ୟୁନିଫର୍ମ ପିନ୍ଧୁଛନ୍ତି, ୟୁନିଫର୍ମ ପିନ୍ଧିକି ଯାଇଥିଲା। ଆଉ ଏଇଟା ଋଷିର ବି ଥୁଆ ହେଇଛି ସେଠି, ସେ ବି ୟୁନିଫର୍ମ ପିନ୍ଧିକି ଯାଇଛି। ଜ୍ୟାକେଟ ଏଇ ଗୋଟାଏ ବଟନ ଖୋଲା ଥାଉ ନା, ନ ତ ଜ୍ୟାକେଟ ଦେଖାଯିବନି। ହଉ ଚାଲ ଆମେ ତଳକୁ ଯା, ଚାଲ। ମୁଁ ଟମାଟୋ ଖଟା ବସେଇଲି, ତା ଟମାଟୋ ଅଲରେଡ଼ି ଜିରା ଟିକେ ଫୁଟେଇକି ଟମାଟୋ ଭାଜି ଦେଲି। ଏଇଟା ଟମାଟୋ ମିଶିବା କରିଦେବା, ଖଟାରେ ପକେଇବି। ଏଇଟା ଆମ୍ବ କଷିଆ ଅଦା, ଏଇଟା କିସମିସ, ଏଇଟା ଆପଲ, ଏଇଟା ହେଉଛି ଖଜରା ଖଜୁରୀ, ଏଇଟା ଯେଉଁଟା ମୁଁ ପାଣିରେ ପକେଇଥିଲି। ଚାଲ ପକେଇଦେବା ଆଗ ଅଦାଟା ପକେଇଦେବା, ସିଝିଗଲାଣି ସବୁ, ଏବେ ସବୁ ପକେଇଦେବି। ଫ୍ରୁଟ୍ସଟା ଟିକେ ଲେଟ୍ରେ ପକେଇବି, ଫ୍ରୁଟ୍ସଟା ସାଙ୍ଗେ ସାଙ୍ଗେ ସିଝିଯିବ। ଏଇଟା ବି ସବୁ ସିଝିଗଲାଣି, ଏବେ ଗୁଡ଼ ପକେଇବି, ଗୁଡ଼ ପକେଇଦେବି ହେଇଗଲା ମୋ ଟମାଟୋଟା ରେଡ଼ି, ଖଡ଼ି ଟମାଟୋ ଏବେ ଆ ପରେ ପକେଇବି ଧନିଆ ପତ୍ର, ଆଉ ଜିରା ଲଙ୍କା ଗୁଣ୍ଡ,
ଅଳ୍ପ ପକେଇଲି, ଛୁଆରେ ଖାଇବି ନା। ହେଇଗଲା ଟମାଟୋ ଖଟା। ସେଇ ହାଣ୍ଡିଟା କହୁଛନ୍ତି ଡାଲମା। ଡାଲମା ଆମର ହେଇଗଲା, ଧନିଆ ପତ୍ର ପକେଇଲନି। ଆମର ଡାଲମା ହେଇସାରିଲାଣି, ଏବେ ହବ ପଲଉ ହବ। ହଁ ହଉ, ସେଇଟା ଡାଲମା ଅଲରେଡ଼ି ହେଇଗଲାଣି, ଖଟା ହେଇଗଲାଣି, ଆଉ ଖାଲି ସେଇଟା ରାଇସ୍ଟା ହବ। ବୋଉ ଅଲରେଡ଼ି ଭାଜି ସାରିଲାଣି, କ'ଣ କାଜୁ ଆଉ ଖିସମିସ, ଆଉ ଏପଟେ ଚାଉଳ ଧୋଇକି ଛାଣିଛନ୍ତି। ଚାଲ ବସିଲା ହାଣ୍ଡି। ଆଉ କ'ଣ ଘିଅ ଦିଆହବ ନା ରିଫାଇନ୍ରେ ହବ? ଘିଅ ଦେଲେ ଖାଇବେନି ଅଧେ, ସେଥିପାଇଁ ଘିଅ ଦିଆ ହେଉନି, ରିଫାଇନ୍ରେ ହବ। ରିଫାଇନ୍ ପକେଇଥିଲେ ଏମାନଙ୍କର ସରିଲାଣି ସ୍କୁଲ, ରିସି ଆସିବ କେତେବେଳେ ଦିନ। ଜିରା ଫୁଟି ହବ, କାହାର ବାହାଘର? ସରସ୍ୱତୀ ପୂଜାରେ ଗୋଟେ ବାହାଘର କ'ଣ କହୁଛନ୍ତି? ଖାଇପାରିବନି ବଢ଼ିଆ ହେଲା। ଗୋଟେ ଗୋଟେ କାହାର ବାହାଘର ଫେରେ ବାଜେ ବାଜୁଛି, ସରସ୍ୱତୀ ପୂଜାରେ ଗୋଟେ ବାହାଘର କରୁଛନ୍ତି ମାନେ ଗୁରୁବାରକୁ। ଭେଜ୍ ପାର୍ଟି, କିଏ ଖାଇବେ ଯଦି ଭେଜ୍ ଆଇଟମ୍ ଆଜି ହେଇଥିବ, ନହେଲେ ନନଭେଜ୍ କିଏ ଖାଇବେ? ପାଣି ଦିଆହେଲେ ହଳଦୀ ପଡ଼ିବ, ଟିକେ ଭାଜିଦେବ ନା। ତେଜପତ୍ରଟା କେତେବେଳେ ପକେଇଲ ନା ଚାଉଳ ଧୀରେ? ଏଟା କ'ଣ ଲୁଣ ପକେଇବ? ଚୁଲିରେ କାଇଁ ପକେଇଲ? ଏକାଥରେ ରୋଷେଇ ସାରିକି ଏକାଥରେ ଦେଇଦିଅନି ଖାଇବା ପାଇଁ, ଆଉ ସବୁଥିରୁ ଖାଇ ଟିକେ ଟିକେ ଖୋଡ଼େ ଖାଇବେ, ଅଧା ରୋଷେଇରୁ ଖାଇବେ, ଫାଳକି ଦେଉଥିବ ଫାଳକି ଦେଉଥିବ। ହଳଦୀ ହଁ, ଲଙ୍କା ପାଟିରେ ପୁରେଇ ଦେଉଛି। ହଁ ଗା, ଚାଉଳ ପୁରା ଭାଜି ହେଇଗଲାଣି ନା, ଏଥିରେ ପାଣି ଦେବ? ଦିଅ ପାଣି ଦିଅ, ରହ ବାବା।
বাবুন হও পানি মামা হ্যাঁ কাগো রাহা সে এটা বড় নয় খড়ি কে দছি খুড়ি দেখিলা পানি তোরা এনা এ সিজিব না সিজিব সেটা পড়িব চিনি পড়িব আমার অলরেডি হয়ে গেল আর ଆକ୍ଚୁଆଲି ଖାଇବା ସମୟର ଭିଡ଼ିଓଟା ମୁଁ କରିପାରିଲିନି କାରଣ ଜାଣିଥିବେ ଛୁଆମାନେ ଥିଲେ କେମିତି ହଇରାଣ ଆଉ ଖାଇବା କେତେ ଜଲ୍ଦି ଜଲ୍ଦି କେତେ ଶୀଘ୍ର ଖାଇପାରିବ ଆଉ ନିଜ କାମରେ ବ୍ୟସ୍ତ ରହିବ ମୁଁ ଖାଇବା ସମୟରେ ମୁଁ ଆଗ ଟିକେ ଖାଇଦିଏ ମୁଁ ସେମାନଙ୍କ ଆକ୍ଚୁଆଲି ଦୋକାନରୁ କେତେବେଳେ ଆସିବେ ଜଣା ନାହିଁ କେଉଁଦିନ ଦୁଇଟା କେଉଁଦିନ ତିନିଟା ଏମିତି ସେମାନେ ବି ମନା କରିଦେଇଛନ୍ତି ଆଉ ମୋ ପାଇଁ ଆମ ବି ୱେଟ୍ କରିବନି ତମେ ତମର ଖାଇଦେବ ଆମର ଜଣା ନାହିଁ କେତେବେଳେ ହେବ କ'ଣ ନାହିଁ କିନ୍ତୁ ଆଜି ସେ ଗଲେ ଗୋଟେ ଜାଗାକୁ ଭୋଜି ଖାଇବା ପାଇଁ ମୋତେ ବି ଡାକୁଥିଲେ ସେ ତାଙ୍କ ଇନଭାଇଟ୍ କରିଥିଲେ କିନ୍ତୁ ମୁଁ ଛୁଆଙ୍କୁ ନେଇକି ଗୁଗୁ ଯେଉଁଭଳିଆ ଦୁଷ୍ଟ ତାକୁ ନେଇକି ଯିବାକୁ ମୋର ଇଚ୍ଛା ନାହିଁ ତା'ପରେ ବି ସିଏ ଥିଲେ କ'ଣ ମୁଁ ସେ ଛୁଆଙ୍କୁ ରଖିଦେଲି ଏମାନଙ୍କୁ ଖୁଆଇଦେଲି ଆଣିକି ସେମାନେ ସେ ରଖିଲେ ମୁଁ ମୋର ତଳେ ଗଲି ଖାଇଲି ଆରାମସେ ଖାଇଲି କିଛି ନୋ ଟେନସନ୍ ଆଉ ସିଏ ନଥିଲେ ମୋତେ ଖାଇବା ବହୁତ ଇଏ ଲାଗେ ମାନେ ହଇରାଣ କରନ୍ତି ଚିଡ଼ଚିଡ଼ା ଲାଗେ ଖାଇବାକୁ ଆଉ ସେଥିପାଇଁ ସେମାନଙ୍କୁ ଜଲ୍ଦି ଜଲ୍ଦି ଖୁଆଇଦେଲି ଆଉ ନିଜେ ବି ଖାଇଦେଇକି ଆସିଲି ଭିଡ଼ିଓ କଲିନି ଆଉ ସମସ୍ତେ ଏକାବେଳେ ତା'ପରେ ଆସିଲେ ଆଉ ଭିଡ଼ିଓ କଲିନି ଆଉ ଚାଲନ୍ତୁ ଏମାନେ ତ ଆସି ଖାଇଦେଇଛନ୍ତି ତାଙ୍କୁ ଶୁଆଇଦେବି ତା'ପରେ ନେକ୍ସଟ କ'ଣ ଭିଡ଼ିଓ ହେଉଛି ଦେଖିବା ଆଉ ଦେଶୀରେ ମୋର ଖାଉଛୁ ଏ ଲାଇଟ୍ଟା କ'ଣ ଏତେ ଯେଉଁ ଜଳୁଛି ନା କମ୍ବା ମୁଁ କେମିତି ଦେଖୁଛି ଶୀଘ୍ର ଶୀଘ୍ର ଫିନିଶ କର ତାକୁ ଥଣ୍ଡା ହେଇଛି ଯେଉଁ ସୋଫା ଉପରକୁ ପଳେଇ ଆସେ ଦୁଇଟା ଯାକ ଶୁଣୁ ନା କ'ଣ ପାଇଁ ମୁଁ ଆଇରନ୍ ତକେଇବି ଆଉ ମାଡ଼ି ବି ଦେବି ଆଉ କ'ଣ କେମିତି କହୁଛି କିଛି ଆଉ କେତେଟା ପ୍ଲେଟ୍ ଆଣିକି ଏଠି ପକେଇଛ ମୁଁ ଦେଖୁଛି ଖାଲି ହଁ ତାରରେ ଛନ୍ଦୁରି ହେଇଗଲାଣି ହଉ ଆକ୍ଚୁଆଲି ମାନେ ବାବା ଟିଭି ଭଲ୍ୟୁମ୍ କମେଇଲୁ ଆକ୍ଚୁଆଲି ରୋଷେଇ ସର ମାନେ ସନ୍ଧ୍ୟାବେଳୁ ଏ ଦୁଇ ଜଣ ଯାକ ଟିଉସନ୍ ପଢ଼ାନ୍ତି ଏତେ ଇଏ ହୁଏନି ହଇରାଣ କରନ୍ତିନି ମୋର ସବୁ ଲୁଗାପଟା ବି ଥୁଆ ହେଇଛି ଭଙ୍ଗା ହେଇନି ତା'ପରେ ଏ ଦୁଇଟା ମାନେ ସନ୍ଧ୍ୟାବେଳୁ ଏତେ ହଇରାଣ କରୁଛନ୍ତି ମାନେ ସନ୍ଧ୍ୟାବେଳୁ କେତେ ମାଡ଼ ଏମାନଙ୍କୁ ଦେଲାଣି ଗୁଗୁ ବହୁତ ମାଡ଼ ଖାଇଲାଣି ପ୍ରବଳ ପାଟି ଚୁପ ପାଟି ଖୋଲିବୁନି ଶୁଣୁଛୁ ନା ଶୁଣୁ ତା'ପରେ ଆସିଲା ମୁଁ ଏଠି ତାକୁ ଛାଡ଼ିକି ମୁଁ ଗଲି ବାଥରୁମ୍ ବାଥରୁମ୍ରେ ଆସିଲା ବେଳକୁ ବେଡ଼୍ ଉପରେ ବଟଲ୍ରୁ ପାଣି ଢାଳି ବେଡ଼୍ ଓଦା ସାଙ୍ଗେ ସାଙ୍ଗେ ବେଡ଼୍ସିଟ୍ ଚେଞ୍ଜ କଲି ବେଡ଼୍ସିଟ୍ ଏଇଠି ତା'ପରେ ଏପଟେ ଆଣିକି ଢାଳିଲା ଆଉ ବେଡ଼୍ସିଟ୍ଟା ତ ସଫା ହେବ ଏ ବେଡ଼୍ସିଟ୍ଟା ପକେଇଦେବ ମୁଁ ପାଟି କରିବି ହେଲେ ସାଙ୍ଗେ ସାଙ୍ଗେ ସେ ଡୋର୍ମ୍ୟାଟ୍ଟା ଆଣିକି ପକେଇଦେଲା ତା ଉପରେ ଡୋର୍ମ୍ୟାଟ୍ ମୁଁ ସାଙ୍ଗେ ସାଙ୍ଗେ କାଢ଼ିକି ଏ ବେଡ଼୍ସିଟ୍ଟା ପକେଇଦେବି ମୁଁ ବେଡ଼୍ସିଟ୍ ତ କାଲି ସଫା ହେବ ଆଉ ଛାଣ ଯାଉଛି ତାଙ୍କର ମୁଁ କହିଲି ମୁଁ ଆଗରୁ ଭାବିଛି ବହୁତ ସାରା ଥୁଆ ହେଇଛି ଆଇରନ୍ ଦେହ ହେବା ପାଇଁ କି କିନ୍ତୁ ଆଇରନ୍ ଦେଇ ହେଉନି ହଇରାଣ କରୁଛନ୍ତି ମୁଁ ଆଜି ତ ଏତେ ଯେହେତୁ ପାଠପଢ଼ା ନାହିଁ ତାକୁ ବସେଇଦେବି ଆଉ ଆଇରନ୍ ଦେବି ଆଉ ସେମାନେ ଚାଲି ଆଇରନ୍ ଦେବି ନାଇଁ ଦାଣ୍ଡକୁ ଯିବାର ଏବେ ନାହିଁ ଏବେ ରାତି 9:00 ହେଲାଣି ଦାଣ୍ଡକୁ କ'ଣ ପାଇଁ ଯିବୁ ନାଇଁ ଟୋଟାଲି
ଭାଇ ତଳେ ଖାଇବୁ ଯାଇଛି ଆସିଛୁ ଆଇରନ୍ ସରିଲା ଗୁଗୁର ଖାଇବା ବି ସରିଲା ହଁ ତତେ ତ ଖାଲି ସବୁଦିନ ଭୋଜି ଆଉ ତୁ ଯିବୁ କି ଚାଲୁ ଆଜ୍ଞା ଆପଣ ମତେ ଟିକେ ନେଇଯାଆନ୍ତୁନି ମୁଁ ଭୋଜି ଖାଉଛୁ ତୁ କରୁ ମତେ କହୁଛୁ ମୁଁ ତ ଭୋଜି ଖାଉଛୁ ତୁ କରୁ ଆମର ଖାଇବା ପିଠା ମିଠା ଭଜା ଆଉ ଡାଲମା ବୋଉ